ଭୁବନରେ ଫସି ରହିଛନ୍ତି ପଶ୍ଚିମବଙ୍ଗର 10 ଜଣ ଶ୍ରମିକ ସେମାନଙ୍କର ସ୍ଥିତି କେମିତି ଅଛି ପ୍ରଶାସନ ପକ୍ଷରୁ ସେମାନଙ୍କୁ କ'ଣ ସୁବିଧା ଯୋଗାଇ ଦିଆଯାଉଛି ସେନେ ଅଧିକ ତଥ୍ୟ ଦେଉଛନ୍ତି ଆମ ପ୍ରତିନିଧି ଉଦୟ କୁମାର ପ୍ରଧାନ ଆମେ ଆସି ପହଞ୍ଚିଛୁ ଭୁବନ ବ୍ଲକ ଅନ୍ତର୍ଗତ ବାଲିବ ପଞ୍ଚାୟତରେ ଏହି ବାଲିବ ପଞ୍ଚାୟତର ଗୋଟେ ନିକାଞ୍ଚ ଏରିଆରେ ଅଛନ୍ତି 10 ଦାଦନ ଶ୍ରମିକ ଯେଉଁ ଶ୍ରମିକମାନେ ଆସିଛନ୍ତି ୱେଷ୍ଟ ବେଙ୍ଗଲରୁ କାର୍ଯ୍ୟ ଅନ୍ୱେଷଣରେ ଆସି ଫସି ଯାଇଛନ୍ତି ଏବଂ ସେମାନେ କିଭଳି ଭାବରେ କାଳତିପାତ କରୁଛନ୍ତି କ'ଣ ରହିଛି ସେମାନଙ୍କ ସ୍ଥିତି ଚାଲନ୍ତୁ ସିଧାସଳଖ ସେମାନଙ୍କୁ ପଚାରିବା ଅଭି ତ ସାର୍ ଅଭି ଠିକ୍ ଠାକ୍ ହେ କିଉଁକି ଅଭି ଖାନା ଓନା ତ ମିଲ୍ ରହା ହେ ଲେକିନ୍ କାଲ ଗଭର୍ଣ୍ଣମେଣ୍ଟ ନେ ଖାନା ଦିଆ ଥା ଏକ ଟାଇମ୍ କେ ଲିଏ ଏସା ବୋଲ କେ ଗୟା ଥା ବାକି ତ ହମାରେ ପାସ ପଇସା ବି ଖତମ ହେଲେ ବୋଲା ସାର୍ ଅଭି ତ ଖାନା ଓନା କା ପଇସା କାହିଁ ସେ ନେଇ ମିଲେଗା ଅଗର ଗଭର୍ଣ୍ଣମେଣ୍ଟ ଆମକୁ କୋଇ ମଦଦ ନେଇ କରେଗା ତ ଆମ ତ ଏସେ ସାର୍ କେସେ ଜିନେଗେ ଜେଙ୍ଗେ ଫେର ରୋଷେଇ କାର୍ଯ୍ୟ ଚାଲିଛି ବର୍ତ୍ତମାନ ସେମାନଙ୍କୁ ସରପଞ୍ଚ ଆମର ଏଇ ସ୍ଥାନୀୟ ସରପଞ୍ଚ ସରପଞ୍ଚ ତାଙ୍କୁ ଦେଇଛନ୍ତି ଶୁଖିଲା ଖାଦ୍ୟ ଏବଂ ସେମାନେ ରୋଷେଇ କରିକି ଖାଇବେ ବୋଲି ଯାହା ଜଣାପଡ଼ୁଛି ଚାଲନ୍ତୁ ଆଉ ଜଣେ ଭାଇଙ୍କ ପାଖକୁ ଯିବା ଦେଖିବା କ'ଣ କହିବେ ଆପଣଙ୍କ ନାମ କ୍ୟା ସବୁଦିନ ମହମ୍ମଦ ମହମ୍ମଦ ଆପଣ ୱେଷ୍ଟ ବେଙ୍ଗଲ ଡିଷ୍ଟ୍ରିକ୍ଟ ଉତ୍ତର ଦିନାଜପୁର ଗଭର୍ଣ୍ଣମେଣ୍ଟ ଦିଆ ଥା କାଲ ଏକ ବଜେ ଆୟା ଥା ଠିକ ଅଭି ଫିଲହାଲ ତ ଘର ଜାନେ କା ମତଲବ ଡିସିସନ ହେ ଘର ନାଇଁ ଯାଇ ପାଏଙ୍ଗେ ଆପ ଅବ ଜହ ତ ବାତ ସହି ହେ ଘର ଦିକ୍କତ ହେ ନା ଘର ମେ ବିବି ବଚ୍ଚା ହେ ବାଲ ବଚ୍ଚା ହେ ସବ ଦେଖନା ପଡ଼େଗା ତ ୱହାଁ ପେ ଯାକେ ୱହାଁ ପେ ଅଭି କୋଇ ବେମାରୀ କୁଛ ବି କୈସେ କରେଙ୍ଗେ ହମ ଲୋଗ ତ କଣ୍ଟାକ୍ଟ ବି हो रहा है फिर कोई बात नहीं घर पे आ जाओ पैदल आ जाओ ऐसे आ जाओ तो हम लोग तो कैसे जाएंगे बताओ वर्तमान परिस्थिति रे देश रे सब जिला सब राज्य रे सब जिला गाँव रु सहर सब जगह लॉकडाउन लगी तेणु ये जेहेतु वेस्ट बेंगलोर आसी आम पंचायत इलेक्ट्रिक काम करने आसी जेहेतु लॉकडाउन समय निज घर को फेरी जाई पार ना तेणु आम जिते संधान ये पाइल ତେଣୁ ସେମାନଙ୍କର ରହିବା ଖାଇବା ପିଇବା ସମସ୍ତ ବ୍ୟବସ୍ଥା ଆମେ ପ୍ରଶାସନ ତରଫରୁ କରିଛୁ ଏବଂ ଆଗାମୀ ଯେତେ ଦିନ ପର୍ଯ୍ୟନ୍ତ ଲକଡାଉନ ରହିବ ସେତେ ଦିନ ପର୍ଯ୍ୟନ୍ତ ତାଙ୍କର ଖାଇବା ପିଇବା ରହିବାର ସମସ୍ତ ବନ୍ଦୋବସ୍ତ ଆମେ ପଞ୍ଚାୟତ ତରଫରୁ କରିବୁ ଲକଡାଉନ କେ ଲିଏ ଘର ଜାଣିନା ଚାହତ ଲେକିନ ଜାଣ ହେଇ ପାରୁ ଏଇ ଘର ବୁଲା ରହେ ଘର ମେ କ'ଣ କ'ଣ ହେ ଆପେ ମେରା ମମ୍ମି ଆର ମେରା ଭାଇ ଉନକେ ସାଥ ବାତଚିତ ହୋ ରହି ହେ ବାତ ଏକ ଦିନ କିଆ ଥା ଲେକିନ ଅର ନହିଁ କିଆ ତ କେସେ ଲଗ ରହେ ଆପକୋ ବାପା ମମ୍ମି କା ବାତ ୟାଦ ଆତା ହେ ଓ ତ ଆତା ହେ ତେଣୁ କ୍ୟା କରୁ ଦେଖିଲେ ଯେ ଭାଇ ଜଣକ କହୁଥିଲେ ବାପା ମାଆଙ୍କର କଥା ମୋର ମନେ ପଡ଼ୁଛି ସେମାନଙ୍କର କିନ୍ତୁ କ'ଣ କରିବେ ଲକଡାଉନରେ ବର୍ତ୍ତମାନ ଫସି ଯାଇଛନ୍ତି ବର୍ତ୍ତମାନ ରାଜ୍ୟ ସୀମା ଏବଂ ଜିଲ୍ଲା ସୀମା ସିଲ୍ କରାଯାଇଛି ପ୍ରଶାସନ ସ୍ତରରୁ ସରକାର ସ୍ତରରୁ କିନ୍ତୁ ଯାହା ଆମର ସରପଞ୍ଚ କହୁଥିଲେ ସନ୍ତୋଷ ଖୁଣ୍ଟିଆ ସେମାନଙ୍କର ରହିବାର ଯୋଗାଡ଼ କରିଦିଆଯାଇଛି ଯେଉଁ କୋଠରୀ ଅଛି ଯୋଗାଡ଼ କରିଦିଆଯାଇଛି ଏବଂ ତାଙ୍କୁ ଶୁଖିଲା ଖାଦ୍ୟ ଦେବେ ସେମାନେ ମଧ୍ୟ ନିଜେ ରୋଷେଇ କରି ଖାଇବେ ତେଣୁକରି ଯେମିତି ବାହାର ଲୋକ ଏ ବଙ୍ଗୀୟ ଲୋକମାନେ ଯେମିତି ସୁବିଧାରେ ରହିବେ କିଭଳି ଭାବରେ ଭଲ ରହିବେ ତେଣୁକରି ସେମାନଙ୍କୁ ସ୍ଥାନୀୟ ସରପଞ୍ଚ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବେ ଭୁବନରୁ ଉଦୟ କୁମାର ପ୍ରଧାନ ନ୍ୟୁଜ୍ 7